ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କି ଆଜିର ସ୍ଥିତିରେ ଲାଇଫ୍ ଆଣ୍ଡ ଲାଇଭଲିହୁଡ୍, ଲାଇଫ୍ ପାଇଁ ଆମେ ଯଥେଷ୍ଟ ପ୍ରୟାସ କରୁଛୁ। କୋଭିଡ୍ ସହିତ ମୁକାବିଲା କୋଭିଡ୍ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ଲାଇଭଲିହୁଡ୍ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏମ୍ଏସ୍ଏମ୍ଇ, ତା ସହିତ ଇଣ୍ଡଷ୍ଟ୍ରି। ଯଦି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଜଣେ ଏମ୍ପ୍ଲୟ କରୁଛି, ଏମ୍ଏସ୍ଏମ୍ଇ ପ୍ରାୟ 9 ଜଣ, ରେସିଓ ଇଜ୍ 1:9। ତ ବର୍ତ୍ତମାନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିଥିବେ ଆମେ ହାଇଏଷ୍ଟ ଡିସ୍ବର୍ସମେଣ୍ଟ ଗତ ଗୋଟିଏ ମାସ ଭିତରେ ଆମେ ପ୍ରାୟ 70%ରୁ ଅଧିକ ଆମେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଡିସ୍ବର୍ସମେଣ୍ଟ କରିସାରିଲୁଣି। ଅନେକ ମିଟିଂ ବିଚାର ବିମର୍ଶ ହୋଇସାରିଲାଣି। ତା ସହିତ ରୁରାଲ ଇକୋନୋମିକୁ କିଭଳି ଡବଟେଲିଂ କରାଯାଇପାରିବ, ମନରେଗା ଏବଂ ଏଗ୍ରିକଲଚର, ତା ସହିତ ଯେଉଁ ପରମ୍ପରାଗତ ବୃତ୍ତି ଅଛି, କୁମ୍ଭକାରଙ୍କର ହେଲା, ବାଉଁଶ କାମ ଯେଉଁମାନେ କରୁଛନ୍ତି, ଲୁହା କାମ ଯେଉଁମାନେ କରୁଛନ୍ତି, ସେ ପରମ୍ପରାଗତ ଯେଉଁ ବୃତ୍ତି ଅଛି ତାକୁ ବି କିଭଳି ପ୍ରୋତ୍ସାହନ ମିଳିବ, ସେହି ଦିଗରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଆମେ ଆସୁଛନ୍ତି ପୁଣି ଫେରି ଯାଉଛନ୍ତି। ଯେଉଁମାନେ ହାଇଲି ସ୍କିଲ, ଯେଉଁମାନେ ଏବେ କୋଭିଡ୍ର ସମସ୍ୟାରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ସକ୍ଷମ ହୋଇଛନ୍ତି, ତାଙ୍କ କ୍ୟାମ୍ପସ୍ରେ ଇନ୍ସିଟ୍ୟୁଟ୍ କ୍ୟାମ୍ପସ୍ ଯେଉଁଗୁଡ଼ାକ ଅଛି, ସେଠି ନିଶ୍ଚିତ ଭାବରେ ଲୋକ ଫେରି ଯାଉଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବି ରହିବେ ଓଡ଼ିଶାରେ, ସେମାନେ କିଭଳି ଭାବରେ କିଛିଟା ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ଆମେ ପ୍ରୟାସ ଚାଲିଛୁ।